ଜଗନ୍ନାଥ ମୁଁ ରିଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଓମ୍ ରିଙ୍କୁକୁ ଆପଣମାନଙ୍କୁ ସ୍ୱାଗତ। ମୋର ଏଇଟା ଇଣ୍ଟରାକ୍ସନ ଭିଡ଼ିଓ। ମୋ ନାଁ ଚନ୍ଦା ନାରଥ। ମୋର ନିକ୍ ନେମ୍ ହେଉଛି ରିଙ୍କୁ। ମୋ ହଜବେଣ୍ଡଙ୍କ ନାଁ ଓମ୍ ପ୍ରକାଶ ରଥ। ମୋର ଗୋଟେ ପୁଅ ଅଛି, ତା ନାଁ ଆୟୁଷ। ମୋ ବାପ ଘର ପୁରୀରେ, ଶାଶୁଘର ବାଙ୍କି। ମୁଁ ରୁହେ ଭୁବନେଶ୍ୱରରେ। ମୋ ହଜବେଣ୍ଡ ଭୁବନେଶ୍ୱରରେ ଜବ୍ କରୁଛନ୍ତି, ସେଥିପାଇଁକା ମୁଁ ଏଠି ରୁହେ। ଆଉ ମୋର ଏଇଟା ବ୍ଲଗ୍ ଚ୍ୟାନେଲ। ମୋ ଇଚ୍ଛା ହେଲା ବୋଲି ମୁଁ ବ୍ଲଗିଂ ଚ୍ୟାନେଲ ଷ୍ଟାର୍ଟ କରୁଛି। ଆଉ ମୁଁ ଆଗକୁ ମଧ୍ୟ ଭଲ ଭଲ ଭିଡ଼ିଓ ଆଣିବି, ସେଥିରେ ଆପଣମାନେ ମୋତେ ସାଥ୍ ଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର୍, କମେଣ୍ଟ ଜରୁର ଦେବେ, ତାକି ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିପାରିବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ, ଟାଟା।